ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲ ପ୍ରସାଦ, ଆପଣଙ୍କୁ ଶୁଭ ସକାଳ। ଆଜିର ଦିନର ସାରା ବିଶ୍ୱକୁ ପ୍ରଭାବିତ କରିଛି କରୋନା ମହାମାରୀ। ଏଥିରୁ ବାଦ ପଡ଼ିନି ଲମତାପୁଟ ବ୍ଲକ, ଯାହା ଆସନ୍ତାକାଲିର ସୂଚନା ଥିଲା ଯେ ମାସ୍କୁଣ୍ଡରେ 2 କରୋନା ପଜିଟିଭ୍ ବାହାରିଛି ଏବଂ ଯାହାକି ଭାଇ ଭଉଣୀ କରୋନା ପଜିଟିଭ୍। 5 ଦିନ ପାଇଁ ଲମତାପୁଟର ମାସ୍କୁଣ୍ଡକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକର ମହାମାରୀ କରୋନା ପାଦ ତାପିଛି। 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମାସ୍କୁଟ ଅଞ୍ଚଳକୁ ଜିଲ୍ଲା ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ଲମତାପୁଟ ବ୍ଲକରେ ବିଳମ୍ବରେ କରୋନା ପାଦ ପକାଇଥିବା ଘଟଣା ଜଣାପଡ଼ିବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଗତ କିଛି ଦିନ ହେଲା ମାସ୍କୁଟ ଅଞ୍ଚଳରେ କିଛି ଲୋକ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବ୍ରହ୍ମପୁରକୁ ଯାଇଥିଲେ। ମାସ୍କୁଟ ଫେରିବା ପରେ ସେମାନଙ୍କୁ ସ୍ୱାବ୍ ପରୀକ୍ଷା କରାଯିବା ପରେ 2 ଭାଇ ଭଉଣୀ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହା ଜଣାପଡ଼ିବା ପରେ ପ୍ରଶାସନ ତରଫରୁ 2 ଭାଇ ଭଉଣୀଙ୍କୁ ଚିକିତ୍ସା ନିମନ୍ତେ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାଛକୁଣ୍ଡ ତହସିଲଦାର ମାନସ ରଞ୍ଜନ ପଟ୍ଟନାୟକ, ଲମତାପୁଟ ବିଡ଼ିଓ ସମେତ 7 ମିଶ୍ର, ମାଛକୁଣ୍ଡ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ଲାକରା, ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦେବାଶିଷ ବେହେରା ଇତ୍ୟାଦି ପହଞ୍ଚି ସ୍ଥିତି ଅନୁଧ୍ୟାନ ହେଲା ପରେ ମାଛକୁଣ୍ଡ ଅଞ୍ଚଳକୁ 5 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। କେହି ହେଲେ ଘରୁ ନ ବାହାରିବାକୁ ଅଞ୍ଚଳବାସୀଙ୍କୁ ଅନୁରୋଧ କରାଯାଇଛି। ମଙ୍ଗଳବାର ଦିନ 2ଟି ଟିମ୍ ଗଠନ କରାଯାଇ ଯେଉଁମାନେ କରୋନା ଆକ୍ରାନ୍ତ ପରିବାରଙ୍କ ସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ସହ ସ୍ୱାବ୍ ପରୀକ୍ଷା କରାଯିବ ବୋଲି ଡାକ୍ତର ଦେବାଶିଷ ବେହେରା କହିଛନ୍ତି। ଜନସାଧାରଣଙ୍କୁ ଆତଙ୍କିତ ନ ହେବା ପାଇଁ ସାମାଜିକ ଦୂରତା ପାଳନ କରିବା, ବାହାରକୁ ବାହାରିବା ସମୟରେ ମାସ୍କ ପିନ୍ଧିବା, ସବୁବେଳେ ବାହାରୁ ଆସିଲେ ଘରେ ହାତ ବା ସାନିଟାଇଜର କରିବା ଏବଂ ଘରେ ରହିବା, ସୁସ୍ଥ ରହିବା।